ସମୟ ସୁଅରେ ମଣିଷ ଅସହାୟ ହୋଇପଡ଼େ। ପ୍ରତିକୂଳ ପରିବେଶରେ ଜୀବନ ଯନ୍ତ୍ରଣା ଭୋଗୁଥିବା ମଣିଷକୁ ଆହା କରିବାକୁ କେହି ଆସନ୍ତି ନାହିଁ। ସରକାରୀ ବାବୁଙ୍କ କଥା ତ ନିଆରା, ଲୋକ ପ୍ରତିନିଧିମାନେ ବି ଏହି ଦୁଃଖୀ ମଣିଷର ବିପଦରେ ଆହାପଦେ କହିବାକୁ ଆଗେଇ ଆସନ୍ତିନି। ଈଶ୍ୱରଙ୍କ ଉପରେ ଭରସା ରଖି ଆଖି ଲୁହ ଓ ଛାତିର କୋହକୁ ଚାପି ରଖି ଜୀବନ ଜୁଇଥାଏ। ତେବେ କୁନି କାନ୍ଧରେ ପରିବାରର ବୋଝ ବାଧ୍ୟବାଧକତାରେ ବୋହି ଚାଲିଛି, ଯାହାକୁ ନେଇ ଦେଖିବା ଏ ରିପୋର୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଭିତରଗଡ଼ ପଞ୍ଚାୟତ ଶିଳାପୋଖରୀ ଗ୍ରାମର ଗିରେନ ବୈଦ୍ୟ ଓ ତାଙ୍କ ସ୍ତ୍ରୀ ରୀନା ବୈଦ୍ୟ। ଗିରେନଙ୍କ ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ ରୀନା। ଗିରେନ ଜଣେ ଦିନ ମଜୁରିଆ ଭାବେ ଅନ୍ୟ ରାଜ୍ୟରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ଉପରେ ନିର୍ଭର କରନ୍ତି ତିନି ପ୍ରାଣୀ କୁଟୁମ୍ବ। ତାଙ୍କ ସ୍ତ୍ରୀ ରୀନାଙ୍କର ଦୃଷ୍ଟିଶକ୍ତି କମିବାରେ ଲାଗିଲା। ତାଙ୍କୁ ଭଲ କରିବା ପାଇଁ ଡାକ୍ତର ଦେଖାଇଲେ ଆଖି ଭଲ କରିବା ପାଇଁ ଅଧିକ ଅର୍ଥ ଆବଶ୍ୟକ ବୋଲି ଡାକ୍ତର କହିବା ପରେ ସ୍ତ୍ରୀଙ୍କୁ ଘରେ ଛାଡ଼ି ରୋଜଗାର ପାଇଁ ବାହାର ରାଜ୍ୟକୁ ଚାଲିଗଲେ। ଦୈବ ଦାଉସା ଥିଲା। ରଡ଼ ମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଛଅ ତାଲା କୋଠାରୁ ଖସି ପଡ଼ିଲେ, ଘରକୁ ପଙ୍ଗୁ ହୋଇ ଫେରିଲେ। ବର୍ତ୍ତମାନ ତାଙ୍କ ତେର ବର୍ଷର ବଡ଼ ପୁଅ ରାକେଶ ପରିବାରର ବୋଝ ମୁଣ୍ଡେଇଛି। ଯେତେବେଳେ ମୋ ସ୍ତ୍ରୀ ଆଖିରେ ଦେଖାଯାଉନି ବୋଲି ଡାକ୍ତର ପାଖକୁ ନେଲି, ଡାକ୍ତର ଯେତେବେଳେ କହିଲେ ପୁଳେଇ ପଇସା ଦରକାର, ତାକୁ ମୁଁ ଗଲି କାମ କରିବାକୁ ବେଙ୍ଗଲୋର। ବେଙ୍ଗଲୋର ଗଲା ପରେ ଲକଡାଉନ, ଫାଷ୍ଟ ଲକଡାଉନରେ ଲକଡାଉନ ହେଲା। ଲକଡାଉନ ହେଲା ପରେ ମୁଁ ଜାନୁଆରୀ ମାସରେ ଗଲି, ମାର୍ଚ୍ଚ ମାସରେ ଲକଡାଉନ ହେଲା। ଲକଡାଉନ ହେଲା ପରେ ମୁଁ ତ କାମଦାମ କରିପାରିଲିନା। ଲକଡାଉନ ଖୋଲିଲା ପରେ ଏପ୍ରିଲ ମାସ ସାତ ତାରିଖରେ ମୁଁ ଛଅ ଫ୍ଲୋରରୁ ଗଳି ପଡ଼ି ମୋ ଅଣ୍ଟା, ଛାତି, ମେରୁଦଣ୍ଡ, ହାଡ଼ ସବୁ ଭାଙ୍ଗିକି ଗୋଡ଼ ଭାଙ୍ଗି ରଡ଼ ପଶି, ଆପଣମାନେ ଦେଖିପାରିବେ ମୋର ରାସନ ଚାଉଳଟା ମିଳୁଛି, କୌଣସି ଭତ୍ତା ଫତ୍ତା କିଛି ମିଳିଲାନି। କେତେ ନେତା ମହଲ ସମସ୍ତଙ୍କ ପାଖକୁ ଗଲୁ, କେହି କିଛି କରିଦେଲେନି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦୁଇଟା କରି ଘରେ ଥୁଆ ହେଇଛି, ପୁଅ ରାସନ ଚାଉଳ ବା କେଉଁଠୁ କା ଗାଁ ପଡ଼ୋଶୀ ପାଖରୁ ମାଗି ମୁତି ଆଣି ରୋଷେଇବାସ କରି ଆମକୁ ଗାଧୁଆ ପଧୁଆ କରି ଦେଉଛନ୍ତି। ଝାପ୍ସା ଦେଖାଉଥିଲା, ମୋତେ ନେଇଯାଇଥିଲେ ଭୂମିକାରେ, ଯେତେବେଳେ ନେଇକି ଗଲେ କଟକ ବି ନେଇଥିଲେ, ଅଗ୍ରୱାଲ ପାଖରେ ନେଇଥିଲେ, ଅଗ୍ରୱାଲ ଫରୱାର୍ଡ଼ କଲେ ନ୍ୟୁରୋଲୋଜିକୁ ଫରୱାର୍ଡ଼ କଲେ, କହିଲେ ବହୁତ ଟଙ୍କା ଦରକାର। ଯେତେବେଳେ ସେ ଘରକୁ ଫେରିଲେ ମୋ ସ୍ୱାମୀ ପଙ୍ଗୁ ହେଇକି ଘରେ ଫେରିଲେ, କିଛି ପାଉନି, କେବଳ ରେସନ ଚାଉଳ ପାଇଁ ଆମେ ବଞ୍ଚି ଯାଉଛୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା ଏହି ଅସହାୟ ପରିବାର ପାଇଁ ଅପହଞ୍ଚ ହୋଇଯାଇଛି। ଜୀବନ ଯନ୍ତ୍ରଣାରେ ଆଉଟପାଉଟ୍ ହେଉଥିବା ଏହି ଦୁଃଖୀ ଅଭାବୀ ପରିବାରକୁ ସରକାରୀ ବାବୁ ଓ ଲୋକ ପ୍ରତିନିଧି ସାହାଯ୍ୟର ହାତ ବଢ଼ାଇବା ତ ଦୂରର କଥା, ଆହା ପଦେ କହିବାକୁ ତାଙ୍କ ପାଖକୁ କେହି ଯାଇନାହାନ୍ତି। ପରିବାରର ଦୁଇଜଣ ଭିନ୍ନକ୍ଷମ ହୋଇଥିଲେ ବି ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିନାହିଁ। ସରକାରଙ୍କ ଗରିବମାନଙ୍କ ପାଇଁ ମାଳମାଳ ଯୋଜନା ଥିବାବେଳେ ଏହି ପରିବାର ନିକଟରେ ସରକାରୀ ସୁବିଧା କାହିଁକି ଅପହଞ୍ଚ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏହି ପରିବାରକୁ ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ମିଳେ, ତେବେ ଏହି ଅଭାବୀ ପରିବାରର ଦୁଃଖ ଲାଘବ ହୋଇପାରନ୍ତା। ଏନେଇ ଆମେ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଙ୍କୁ ପଚାରିବାରୁ ତୁରନ୍ତ ରାଜ୍ୟପାଳଙ୍କ ସହ କଥା ହୋଇ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାପା ଡକ୍ଟର ପାଖରେ ନେଇଗଲେ, ଡକ୍ଟର କହିଲେ ପୁଳେ ଟଙ୍କା ଖର୍ଚ୍ଚ ହେବ, ସେମିତି ବାପା ଆମକୁ ରଖିଦେଇ ବାହାରକୁ କାମକୁ ଗଲେ, ବାପା ଆସିଲେ ମା ଟଙ୍କା ନେଇ ଆସିଲେ ମାଆର ଆଖି ଦେଖା ହେବ, ବଡ଼ ଆଶା ମା ରହିଥିଲା, ବାପା ମାଆକୁ ଦେଖେଇବେ କ'ଣ, ବାପା ନିଜେ ପଙ୍ଗୁ ହେଇଗଲେ, ବାପା ନିଜେ ଡକ୍ଟର ପାଖରେ ଦେଖେଇ ପାରିଲେନି କି ମାଆକୁ ବି ଦେଖେଇ ପାରିଲେନି, ଏମିତି ଅଭାବୀ ସଂସାରରେ। ଖବର ପାଇବା ପରେ ମୁଁ ତୁରନ୍ତ ଆମର RIଙ୍କୁ ପଠେଇଥିଲି, ସିଏ ଶିଳପୋଖରୀ ଗାଁ ଯାଇ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ସହିତ କଥା ହେଇଥିଲେ, ଏବଂ ସିଏ ଯାହା ମୋତେ ଓଭର ଫୋନ୍ ବି ଜଣେଇଥିଲେ ଯେ ପ୍ରକୃତ ସେମାନେ ଅଭାବରେ ଅଛନ୍ତି, ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଗିରେନ ବୈଦ୍ୟଙ୍କ ସ୍ତ୍ରୀ ଯିଏ, ସିଏ ତାଙ୍କୁ ଦୃଷ୍ଟିବାଧିତ ଏବଂ ସିଏ ମଧ୍ୟ ବିଭିନ୍ନ ଇଏରେ ପୀଡ଼ିତ ଅଛନ୍ତି, ଆଉ ସେଥିପାଇଁ ତାଙ୍କୁ ମୁଁ କହିଛି ଗୋଟେ ରିପୋର୍ଟ କରିବା ପାଇଁ। RIଙ୍କ ରିପୋର୍ଟ ପାଇବା ପରେ ମୁଁ ତୁରନ୍ତ ଜିଲ୍ଲାପାଳ ମହାଶୟଙ୍କୁ ଜଣେଇବି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସାହାଯ୍ୟ କରିହେବ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେବି, ଆଉ ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଇଛି, ତାଙ୍କର ଚିକିତ୍ସା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ସିଏ ମଧ୍ୟ ତାର ଭିତ ବ୍ୟବସ୍ଥା କରିବେ, ଏବଂ ଉପରସ୍ଥ ତାଙ୍କର ଅଧିକାରୀ CDMଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ ଯଦି ଦରକାର ପଡ଼େ ମଧ୍ୟ ଆମର ବାହାରକୁ ଚିକିତ୍ସା କରିବା ପାଇଁ କଟକ ମଧ୍ୟ ପଠେଇବେ। କେବେ ପ୍ରଶାସନ ଏହି ଅଭାବୀ ପରିବାର ନିକଟରେ ପହଞ୍ଚିବ,
ସହାୟତାର ହାତ ବଢ଼ାଇବ ତାହା ଦେଖିବାର କଥା। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ ଏମ୍ବିସି ଟିଭି। ନିହାତି ଭାବରେ ଯେମିତି ତମେ ରିପୋର୍ଟରେ ଦେଖୁଥିଲେ ଗୋଟେ 13 ବର୍ଷର କୁନି ପିଲା ଯିଏକି ଏହି ବୟସରେ ପାଠ ପଢ଼ିବା କଥା, ଏହି ବୟସରେ ସେ ପରିବାରର ବୋଝକୁ କିଭଳି ଭାବରେ ମୁଣ୍ଡରେ ମୁଣ୍ଡେଇ ଚାଲିଛି, ତା ସହିତ ସରକାରୀ କୌଣସି ସରକାରୀ ଯୋଜନା ତା ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ବାପାଙ୍କ ଉପରେ ପରିବାରଟି ନିର୍ଭର କରୁଥିବା ବେଳେ ବର୍ତ୍ତମାନ ବାପା ପଙ୍ଗୁ ଅବସ୍ଥା ରହିଛନ୍ତି ଏବଂ ମା ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଅବସ୍ଥାରେ ପିଲାଟି ବର୍ତ୍ତମାନ ଅସହାୟ ହୋଇପଡ଼ିଛି, ତା ସହିତ କିଭଳି ଭାବରେ ସେ ତାର ପରିବାରଟିକୁ ପ୍ରତିପୋଷଣ କରୁଛି ସେ ବିଷୟରେ ତମାମ ଆଲୋଚନା କରିବା। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଯେଭଳି ଭାବରେ ଆମେ ସୂଚନା ନେଉଥିଲେ ବା ରିପୋର୍ଟରେ ଦେଖୁଥିଲେ, ଗୋଟେ 13 ବର୍ଷର ବାଳକ ଯିଏକି ଦୁନିଆ କ'ଣ ଭଲ ଭାବରେ ଜାଣିନି, ବର୍ତ୍ତମାନ ସେ ପରିବାର ବୋଝକୁ ସମ୍ପୂର୍ଣ୍ଣ ଭାବରେ ନିଜ ମୁଣ୍ଡରେ ବୋହି ଚାଲିଛି। କୌଣସି ସରକାରୀ ସୁବିଧା କଥା ଯଦି କହିବା, ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ତାଙ୍କ ପାଖରେ ପହଞ୍ଚିନି। ପୁରା ସୂଚନାଟି କ'ଣ ରହିଛି, ପୁରା ଘଟଣାଟି କ'ଣ ରହିଛି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି କୃତିବାସ। ହଁ ଶିବାନୀ, ରାଜନଗର ବ୍ଲକ ଶିଳପୋଖରୀ ଗାଁରେ ଧୀରେନ୍ ବୈଦ ରଡ୍ ମିସ୍ତ୍ରୀ ପାଖରେ ରଡ୍ ମିସ୍ତ୍ରୀ ଭାବେ କାମ କରନ୍ତି ଓ 6 ତାଲା ଛାତରୁ ଗଳି ପଡି ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଯାହାଫଳରେ ନାହିଁ ନଥିବା ଅସୁବିଧାରେ ସେ ଅଛନ୍ତି। ତାଙ୍କ ସ୍ତ୍ରୀ ଯୋଉ ଦୃଷ୍ଟି ଶକ୍ତି ହରାଇଛନ୍ତି ବା ଚିକିତ୍ସା ଅଭାବରୁ ଦୃଷ୍ଟି ଶକ୍ତି ହରାଇଛନ୍ତି। ତାଙ୍କ ପୁଅ ତାଙ୍କ ପରିବାରର ବୋଝ ବା ନିଜ କାନ୍ଧରେ ନେଇଛି, 13 ବର୍ଷର ପୁଅ ହାତରେ ତାଙ୍କ ପରିବାରର ବୋଝ ଦେଖିବା ଯଦି କିରେନ୍ ବୈଦଙ୍କର ଦୁଇ ପୁଅ ଏବଂ ତା ସ୍ୱାମୀ ସ୍ତ୍ରୀ ମିଳିଲେ 4 ଜଣ ପରିବାର, କିନ୍ତୁ ତାଙ୍କୁ ଖାଲି ଗୋଟେ ରାସନ କାର୍ଡ ପରେ ଆଉ କୌଣସି ସରକାରୀ ଯୋଜନା ତାଙ୍କୁ ଦିଆଯାଉ ନାହିଁ, ଯାହାଫଳରେ 13 ବର୍ଷର ପୁଅ ଯୋଉ ପିଲା ଏବେ ପାଠ ପଢିବା କଥା, ଖେଳିବା କଥା, ବୁଲିବା କଥା, ସେ କିନ୍ତୁ ଏବେ ପରିବାରର ବୋଝ ମୁଣ୍ଡେଇଛି। ଯାହାକୁ ଦେଖି ପ୍ରାୟ ଯୋଉମାନେ ଯାଉଛନ୍ତି ସେମାନଙ୍କୁ ଭେଟିବା ପାଇଁ ବା ଗଣମାଧ୍ୟମ ଚର୍ଚ୍ଚା ହେଲା ପରେ ଯୋଉ ଶେଷ ଯାଉଛନ୍ତି, ସମସ୍ତଙ୍କ ଆଖିରେ ଲୁହା ଆସୁଛି, କିନ୍ତୁ ନିଦାବିଷ୍ଟ ଛାଡ଼ିଥିବା ପ୍ରଶାସନ ଆଖିରେ କେବେ ଲୁହା ଆସୁନି ବା ତାଙ୍କ ନିଦ୍ରା ଭାଙ୍ଗୁ ନାହିଁ। ସେଥିରେ ଏ ପରିବାରକୁ ସରକାରୀ ସହାୟତା ନିହାତି ଆବଶ୍ୟକ ଥିଲା ବେଳେ କୌଣସି ପ୍ରଶାସନ ଅଧିକାରୀ ଯଦି ଗଣମାଧ୍ୟମ ବାଜିବା ପୂର୍ବରୁ କେହି ତାଙ୍କ ଘର ପାଖରେ ପହଞ୍ଚି ନଥିଲେ। ଯଦି ଭୋଟ ଆସେ ନେତା ମନ୍ତ୍ରୀଙ୍କର ସୁଅଚଟେ ସେ ଯାହା ଅଭିଯୋଗ କରନ୍ତି, କିନ୍ତୁ ଭୋଟ ସରିଗଲେ ସବୁ ସରକାରୀ ବାବୁ ଚୁପ୍, ନେତା ମନ୍ତ୍ରୀ ବି ଚୁପ୍, ଯାହାଫଳରେ ସେମାନେ ନାହିଁ ନଥିବା ଅସୁବିଧାରେ ଏବେ ବି ଅଛନ୍ତି। କାରଣ ଏଇ ଯୋଉ ଧୀରେନ୍ ବୈଦ ବହୁ ଅସୁବିଧାରେ ଅଛନ୍ତି। ଶିବାନୀ, ଆମେ ପ୍ରଥମେ ଆମର ଯିଏ ତହସିଲଦାର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, ତାପରେ ଆମେ ଘଟଣାକୁ ଆଗକୁ ଯିବା। ସାର୍, ଏଇ ଯୋଉ ପରିବାରକୁ ଆପଣ ଭେଟିଲେ, କଣ ଦେଖିଲେ ଆଉ କଣ ଆବଶ୍ୟକ ଅଛି ପରିବାର? ମୁଁ ଶିଳପୋଖରୀରେ ଯୋଉ ଧୀରେନ୍ ବୈଦ୍ୟଙ୍କ ଘରକୁ ଯାଇଥିଲି ଆଉ ତାଙ୍କ ପରିବାର ମୁଁ ଦେଖିଲି। କିରେନ୍ ବୈଦ୍ୟ ସେ ବାହାରେ କାମ କରୁଥିବା ଅବସ୍ଥାରେ ସେ 6 ତାଲା ଘରୁ କୋଠା ଘରୁ ତଳେ ପଡିକିରି ସେ ତାଙ୍କର ଫ୍ରାକ୍ଚର ହେଇଯାଇଛି। ଫ୍ରାକ୍ଚର ହେଇଯିବା ପରେ ତାପରେ ସେ ଅପରେସନ ମଧ୍ୟ ହେଇଥିଲା, ରଡ୍ ମଧ୍ୟ ଅଛି, କିନ୍ତୁ ସେ ତାଙ୍କର ଆରୋଗ୍ୟ ପାଇଁ କିଛି ଆଉ ଉନ୍ନତମାନ ଚିକିତ୍ସା ଦରକାର। ସେଥିପାଇଁ ମୁଁ ମଧ୍ୟ ଯୋଗାଯୋଗ କରିକିରି ଆମର ଯୋଉ ମେଡିକାଲ ଅଫିସର ରଶ୍ମିରଞ୍ଜନ ମହାନ୍ତି ଅଛନ୍ତି ତାଙ୍କୁ କହିଥିଲି, ସେ ମଧ୍ୟ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ ଯୋଗାଯୋଗ କରିକି କେମିତି ତାଙ୍କର ଚିକିତ୍ସା ହେଇପାରିବ, ବାହାରେ କୌଣସି ଉନ୍ନତ ଧରଣର ଚିକିତ୍ସା ହେଇପାରିବ। ତାଙ୍କ ସହିତ ତାଙ୍କର ଯୋଉ ସ୍ତ୍ରୀ ଅଛନ୍ତି ଯିଏକି ସମ୍ପୂର୍ଣ୍ଣ 100% ତାଙ୍କ ଦୃଷ୍ଟିବାଧିତ ଅଛନ୍ତି, ତାଙ୍କର ଚିକିତ୍ସା ପାଇଁ ସୁବନ୍ଦୋବସ୍ତ କରିବା ପାଇଁ ଡାକ୍ତର ଯାଇଥିଲେ ଏବଂ ତାର ବ୍ୟବସ୍ଥା ମଧ୍ୟ ହେଇଛି। ଆସନ୍ତା ବୁଧବାର ଦିନ ତାଙ୍କୁ ରେଫର କରାଯିବ ଆଉ ତାଙ୍କର ଚିକିତ୍ସା ପାଇଁ କଟକ ରେଫର କରାଯିବ, ସେ ବ୍ୟବସ୍ଥା ହେଇସାରିଛି। ତା ବ୍ୟତୀତ ତାଙ୍କର ଦୁଇ ଜଣଙ୍କର ଯୋଉ ଅକର୍ମଣ୍ୟ ଆମ ଡିସାବିଲିଟି ଆଲାଉନ୍ସ ଯୋଉ ପାଇବା କଥା ଅକର୍ମଣ୍ୟ ଭତ୍ତା ବା ବିକଳାଙ୍ଗ ଭତ୍ତା ସେ ପାଇନାହାନ୍ତି, ସେଥିପାଇଁ ମଧ୍ୟ ତୁରନ୍ତ ମୁଁ ବ୍ୟବସ୍ଥା କରିଛି ଏବଂ ତାଙ୍କର ମଧ୍ୟ ଆମେ ଡିଏସ୍ଓ ସହ କଥା ହେଇଛୁ, ଏଠୁ ବିଡିଓ ମଧ୍ୟ ରେକମେଣ୍ଡ କରିଛନ୍ତି ଏବଂ ସାଙ୍କସନ୍ ମଧ୍ୟ ବୋଧେ ଆଜି ହେଇଯାଇଥିବ। ମୁଁ ସର୍କୁଲେଟରକୁ କହିଥିଲି, ସେ କହିଥିଲେ ସୋମବାର ଦିନ ମୁଁ ସାଙ୍କସନ୍ କରି ପଠେଇଦେବି। ବିକଳାଙ୍ଗ ଭତ୍ତା ମଧ୍ୟ ହେଇଛି ଏବଂ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମର ମାନ୍ୟବର ଜିଲ୍ଲାପାଳ ସୌହୃଦତା ସହିତ ତାଙ୍କର ଯୋଉ ଅବସ୍ଥାକୁ ବିଚାରକୁ ନେଇ ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 5,000 ଟଙ୍କା ସହାୟତା ନିମନ୍ତେ ଆମକୁ ଆଦେଶ ଦେଇଥିଲେ ଏବଂ ତାଙ୍କୁ ଘରେ ମୁଁ 5,000 ଟଙ୍କା ଦେଇଛି ଆଉ ବ୍ୟକ୍ତିଗତ ଭାବେ ମୋ ତରଫରୁ ମୁଁ 2,000 ଟଙ୍କା ଏବଂ ଆମର ଯୋଉ ଆର୍ଆଇ ଥିଲେ ସେ 500 ଟଙ୍କା ମଧ୍ୟ ସାହାଯ୍ୟ କରିଛନ୍ତି ତାଙ୍କୁ। ଆଉ ତାଙ୍କର ପଢ଼ିବା ପାଇଁ ମଧ୍ୟ ପିଲାଙ୍କର ପାଠପଢା ପାଇଁ ମୁଁ ବିଓଙ୍କ ସହିତ ଯୋଗାଯୋଗ କରିଥିଲି, ବିଓ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ତାଙ୍କର ଚତୁର୍ଥ ଶ୍ରେଣୀରେ ଗୋଟେ ପୁଅ ସାନ ପୁଅଟି ପଢୁଛି, ବଡ଼ ପୁଅଟି ଅଷ୍ଟମ ଶ୍ରେଣୀରେ ପଢୁଛି। ଏଇ ଦୁଇ ପୁଅଙ୍କ ପାଇଁ ଆବଶ୍ୟକୀୟ ବହିପତ୍ର ଏବଂ ପୋଷାକ ମଧ୍ୟ ଆଜି ତାଙ୍କୁ ଦିଆଯାଇଛି ଆଉ ଯାହା ତାଙ୍କର ଆଉ ପଢିବା ପାଇଁ ଆବଶ୍ୟକ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, କୌଣସି ପ୍ରକାର ଅସୁବିଧା ହେବନି ପିଲାଙ୍କର ପାଠ ପଢାରେ। ସାର୍, ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ପ୍ରଶାସନ ସେମାନଙ୍କ ଦ୍ୱାରା ପହଞ୍ଚୁଛି,
ତା ପରରୁ ପ୍ରଶାସନ କାହିଁକି ସରକାରଙ୍କ ବିଭିନ୍ନ ଯୋଜନା ଅଛି କିନ୍ତୁ ସରକାରଙ୍କୁ ଆମେ ଦାୟୀ ଦେଇପାରିବା ନାହିଁ, ଯୋଜନା ସରକାର କରିଛନ୍ତି କୋଉଠି କୋଉ ରୂପାୟନ କରିବାରେ ଅବହେଳା ରହୁଛି କି ଭାବୁଛନ୍ତି? ନା ସେମିତି କିଛି ନୁହେଁ, ମୁଁ ଅନ୍ତତ କହୁଛି ଆମ ପାଖକୁ ଅଭିଯୋଗ ଆମେ ଧରନ୍ତୁ କୌଣସି ଜଣେ ଅସୁବିଧାରେ ଅଛି ଯଦି ଆମ ପାଖକୁ ସେଇ ଅଭିଯୋଗ ଆସନ୍ତା ଆମେ ଜାଣୁ, ମୁଁ ତ ତା ପୂର୍ବରୁ ଆଦୌ ବି ଜାଣିନି କୌଣସି ସେ ଥରଟିଏ ମଧ୍ୟ କୌଣସି ସୂତ୍ର ସୋର୍ସରୁ ବା ଉତ୍ସରୁ ମୁଁ ଜାଣିନି ଯେ ତାଙ୍କର ଏଇ ଟାଇପ୍ର ସମସ୍ୟା ଅଛି ଅସୁବିଧାରେ ଅଛନ୍ତି ବୋଲି। ତେଣୁ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି ସେମାନେ ଏଇ ଜିନିଷଟାକୁ ବାହାର କଲେ, ମୁଁ ସେଥିପାଇଁ ତ ସାଧୁବାଦ ଦଉଛି ଗଣମାଧ୍ୟମକୁ। ଆମ ଯଦି ଆମ ଦୃଷ୍ଟିକୁ ଆସିଥାନ୍ତା ନିଶ୍ଚୟ ମୁଁ ପଦକ୍ଷେପ ନେଇଥାନ୍ତି ଏବଂ ଯେବେ ବି ଆସିଲା ତୁରନ୍ତ ପଦକ୍ଷେପ, ମୁଁ ଗୋଟିଏ ସାମାନ୍ୟ ଅବହେଳା କରିନାହିଁ, ତୁରନ୍ତ ପଦକ୍ଷେପ ନେଇଛି। ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଯାଇକି ଯାହା ଯାହା ବନ୍ଦୋବସ୍ତ କରିବା କଥା କହିଛି, ସେଇଦିନ ସାଙ୍ଗେ ସାଙ୍ଗେ ବିଡିଓଙ୍କୁ କହିକି ରେକମେଣ୍ଡ କରାଯାଇଛି, ସେଇ ରାତିରେ ତାଙ୍କର ଯୋଉ ବିକଳାଙ୍ଗ ଭତ୍ତା ପାଇଁ ରେକମେଣ୍ଡ କରାଯାଇଛି। ଆଉ ତାଙ୍କ ଘରେ ମଧ୍ୟ ଇଲେକ୍ଟ୍ରି ଯୋଉ କନେକ୍ସନ୍ ହେଇଛି ତାର ମଧ୍ୟ ସେମାନେ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ତାକୁ ସେ ପଇସା ପେମେଣ୍ଟ ବି ଦେଇନାହାନ୍ତି, ସେଥିପାଇଁ ଇଲେକ୍ଟ୍ରି ନ କାଟିବା ପାଇଁ ମଧ୍ୟ ମୁଁ SDO ସହିତ ଯୋଗାଯୋଗ କରିଛି ଯେ ବର୍ତ୍ତମାନ ତାଙ୍କର ଅବସ୍ଥା ଭଲ ନାହିଁ, ତାଙ୍କର ବିଦ୍ୟୁତ୍ କାଟ ନ କରାଯାଉ, ସେ ମଧ୍ୟ ତାଙ୍କ ସମ୍ମତି ଦେଇଛନ୍ତି ଏବଂ ସବୁ ପ୍ରକାର ଯାହା ଯାହା ସାହାଯ୍ୟ ଦରକାର ସବୁ ପ୍ରକାର ସାହାଯ୍ୟ କରାଯାଇଛି, କିଛି ଅସୁବିଧା ନାହିଁ। ସେମାନଙ୍କୁ ଖୁବ୍ ଶୀଘ୍ର ଚିକିତ୍ସା କରାଯିବ, ଚିକିତ୍ସା କରାଯିବ ଆସନ୍ତା ବୁଧବାର ଦିନ। ସିଏ ମୁଁ ତାଙ୍କୁ ପଚାରିଲି ଆପଣ କେବେ ଆପଣ ଚିକିତ୍ସା ପାଇଁ ଯିବେ, ସିଏ ମୋତେ କହିଲେ କି ଆମର ଏଠି ଲୋକ କେହି ନାହିଁ ଜଣେ ରହିବା ପାଇଁ, ତାଙ୍କର ଭଉଣୀ ଆଉ ଜଣେ କିଏ ଭାଣିଜୀ କିଏ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକିରି ତାଙ୍କୁ ଆଣି ଘରେ ରଖିବା ପରେ ସେ ଯିବା ପାଇଁ ମୋତେ କହିଥିଲେ। ମୁଁ କହିଲି ଠିକ୍ ଅଛି, ଆମକୁ ଖବର ଦେବ ଆମ ଆରଆଇକି, ଯୋଉଦିନ ଯିବା ପାଇଁ ସମ୍ମତି ଦେବେ ସେଇଦିନ ମୁଁ ଆମ୍ବୁଲାନ୍ସ ପଠେଇକିରି ଆପଣଙ୍କୁ ଏଠୁ ନେଇଯିବୁ ଏବଂ ତାପରେ ରେଫର କରାଯିବ। ଏବଂ ଆଜି ଅର୍ଥ ସାଧୁ ତୁମ ବାଧକ ଅର୍ଥ କି ଯୋଗାଇ ଦିଆଯିବ? ଅର୍ଥ ସରକାର ତାଙ୍କର କାର୍ଡ ବି ଅଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ତେଣୁ କୌଣସି ଅସୁବିଧା ହେବନି ଚିକିତ୍ସାରେ। ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଛୁ ଆଉ ତାଙ୍କ ତାଙ୍କ ପାଖକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ମଧ୍ୟ ଆସିଥିଲା, ସିଏ ଯାହା କହିଲେ। ତେଣୁ କୌଣସି ପ୍ରକାର ଚିକିତ୍ସାର ଅସୁବିଧା ରହିବ ନାହିଁ, ପଇସା ଗୋଟେ ବାଧକ ସୃଷ୍ଟି କରିବ ନାହିଁ ଚିକିତ୍ସାରେ। ଆସନ୍ତା ବୁଧବାର ଦିନ ସିଏ ସମ୍ମତି ପ୍ରକାଶ କରିଛନ୍ତି, ଆମ ଖବର ଦେଇଛନ୍ତି ଆରଆଇକି, ତେଣୁ ବୁଧବାର ଦିନ ମୁଁ ମଧ୍ୟ ଆମର ରଶ୍ମି ସାର୍ ଯୋଉ ମେଡିକାଲ ଅଫିସର ଅଛନ୍ତି ତାଙ୍କ ସହିତ କଥା ହେଇସାରିଛି, ଆସନ୍ତା ବୁଧବାର ତାଙ୍କୁ ମେଡିକାଲ ଚିକିତ୍ସା ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଧନ୍ୟବାଦ ସାର୍। ଯାହା ତହସିଲଦାର ସାର୍ଙ୍କ ମତାମତ ଅନୁସାରେ ଆସନ୍ତା ବୁଧବାର ଦିନ ତାଙ୍କୁ ଚିକିତ୍ସା କରାଯିବ, ଯଦି ଗଣମାଧ୍ୟମର ଚର୍ଚ୍ଚା ଉପରେ ପ୍ରଶାସନ ଚେଇଁ ଉଠିଛି ବା ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆଗକୁ ଆସିଛି ଶିବାନୀ? ନିହାତି କୃତିବା, ଯେମିତି ପ୍ରତିକ୍ରିୟାରେ ଯିଏ ତହସିଲଦାର ରହିଛନ୍ତି ଯେମିତି ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ କି ସବୁ ପ୍ରକାର ବ୍ୟବସ୍ଥା କରି ଦିଆଯିବ, ଅର୍ଥ କେବେ ବି ବାଧକ ସାଜିବ ନାହିଁ ଯାହା ମାନବର ତହସିଲଦାର ଯେମିତିକି କହୁଥିଲେ, ତା ସହିତ ଯେମିତି କହୁଥିଲେ ପିଲାଟିକୁ ପାଠ ପଢିବା ପାଇଁ ସବୁ ପ୍ରକାର ବହିପତ୍ରଠୁ ଲଗେଇ ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି, ଯଦି ତାଙ୍କ ପରିବାର ସେଠିକି ଉପସ୍ଥିତ ଅଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବେ, ତାଙ୍କର ପ୍ରକୃତରେ ଆଉ କ'ଣ ଦରକାର ଅଛି, ନା ଏତିକିରେ ସେ ଖୁସି ଅଛନ୍ତି, ନା ଆଉ କ'ଣ କ'ଣ କିଛି ଅସୁବିଧା ହେଉଛି ବର୍ତ୍ତମାନ ସମୟରେ? କୃତିବାସ ନିଶ୍ଚୟ ଶିବାନୀ, ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କ ପାଖରେ ପହଞ୍ଚିଲେ ଓ ତାଙ୍କୁ ଆର୍ଥିକ ସହାୟତାର ହାତ ବଢାଇଥିଲେ, ଆମେ ତାଙ୍କ ସହିତ ଶେଷ ଆଲୋଚନା କରିବା। ଯେତେବେଳେ ଆପଣ ଗଣମାଧ୍ୟମ ଦେଖିଲେ ପରିବାର ଭେଟିଲେ କ'ଣ ଦେଖିଲେ ଯେ ପରିବାର ଦୁଃଖ ପରିବାର କ'ଣ କେମିତି ଅଛନ୍ତି, ତାଙ୍କୁ କ'ଣ ସବୁ ଭେଟି କଥା ହେଲେ? ମୁଁ ତ ଫାର୍ଷ୍ଟ ଧନ୍ୟବାଦ ଦେବି ଗଣମାଧ୍ୟମକୁ କି ଏଭଳିଆ ଗୋଟେ ଦୁଃଖର ଘଟଣା ଆମ ସମସ୍ତଙ୍କ ସାମ୍ନାକୁ ଆଣିଥିବାରୁ। ଏବଂ ଦ୍ୱିତୀୟ କଥା କହୁଛି, ମୁଁ ମୋ ଜୀବନ ଭିତରେ ମୋ ସାଙ୍ଗସାଥି ଭାଇମାନଙ୍କୁ ନେଇ ବହୁତ ସେବା କରିଛି, କିନ୍ତୁ ସବୁଠାରୁ ଏ ସେବାଟା ମୋତେ ବହୁତ ମୋ ହୃଦୟକୁ ବାଧିଥିଲା ଯେତେବେଳେ ଯାଇ ପହଞ୍ଚିଥିଲି ଫାର୍ଷ୍ଟ, ଯେ କି ସେ ମାଉସୀ ଯିଏ ମୋର ବି ମା ବୟସର ଏବେ ସିଏ ଚାଲି ପାରୁନଥିଲେ, ମତଲବ ତାଙ୍କୁ ଅନ୍ଧାର, ସିଏ ବର୍ତ୍ତମାନ ତାଙ୍କର ପୃଥିବୀ ତାଙ୍କୁ ଦେଖାଯାଉନି, ସେ ବର୍ତ୍ତମାନ ତାଙ୍କୁ ବି ସିଏ ନିଜେ ଉଣ୍ଡାଣି ଉଣ୍ଡାଳି ଆସିଲେ, ତାଙ୍କ ସ୍ୱାମୀ ସେ ମଉସା ଯିଏ ସେ ମଉସା ଜଣଙ୍କ ଚେୟାର ଉପରେ ବସିଥିଲେ ଉଠି ପାରୁନଥିଲେ, ଆମେ ଯାଇ ପହଞ୍ଚିଥିଲୁ ଯେତେବେଳେ କାନ୍ଦିଥିଲେ ବହୁତ ଭାବରେ, କାନ୍ଦିକି କହିଲେ କି ଆମକୁ ଯାହା ବି ଆମକୁ କିଛି ବି ହେଲ୍ପ ଆସି କରିଥିଲେ ଗଣମାଧ୍ୟମ ଭାଇମାନେ ଆସିଥିଲେ ଆଉ ଆମକୁ ହେଲ୍ପ କରି ଯାଇଥିଲେ, ତମେ କି ଯେ ଫାର୍ଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ଆମକୁ ଆସିଛ ଦେଖା କରି ଯାଇଛ, ବହୁତ ପ୍ରକାର କାନ୍ଦିଲେ, ବହୁତ ପ୍ରକାର ଇଏ କଲା ପରେ ପରିବାର ଅଭାବ କଣ ଅନୁଭବ କଲେ ଆପଣ? ଅଭାବଟା ବହୁତ ଅନୁଭବ କରୁ, ସରକାରର କୌଣସି ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ, ଖାଇବାକୁ ବି ତାଙ୍କ ପାଖରେ ମୁଠେ ବି ଦାନା ନାହିଁ, ଯିଏ ବି ରୋଜଗାର ପରିବାରର ତ ରୋଜଗାର କହିଲେ ବାପା ନହେଲେ ସେକେଣ୍ଡ ହେଲା ମା, ଦି ଜଣ ତ ଯଦି ପଙ୍ଗୁ ହେଇକି ଘରେ ପଡିଛନ୍ତି, ଦି ଜଣ ଯଦି ବିକଳାଙ୍ଗ, ତାହେଲେ ସେ ଛୋଟ ପୁଅ ଅଷ୍ଟମ ଶ୍ରେଣୀରେ ପଢୁଛି, ସେ କଣ ବା ତାଙ୍କ ଘର ଲୋକଙ୍କୁ ପୋଷିବ? ଏଠି ନିହାତି ଭାବରେ ଆମେ ତ ସ୍ୱେଚ୍ଛାସେବୀ ସଂଗଠନ ଚାହିଁଲେ ବି ତାଙ୍କ ଦୁଃଖ ତ ଦୂର କରିପାରିବୁନି, ଆମେ ତ ଆମ ପକେଟ୍ ମନିରୁ ତ ସେବା କରୁଛୁ, କିନ୍ତୁ ଏଠି ସରକାର ଚାହିଁଲେ ତାହେଲେ ତାଙ୍କ ସେମାନଙ୍କର ଦୁଃଖକୁ ଦୂର କରିପାରିବ। ଏବଂ ମୋର ଗୋଟିଏ ସରକାରକୁ ରିକ୍ୱେଷ୍ଟ, ତାଙ୍କୁ ନିହାତି ଭାବରେ ସରକାରୀ ଦ୍ୱାରା ସରକାର ଅଫିସର ମାନଙ୍କ ଦ୍ୱାରା କିଛି ତାଙ୍କୁ ହେଲ୍ପ ଦିଆଯାଉ, ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିକଳାଙ୍ଗ ଭତ୍ତା,
ଏବଂ ଅନ୍ୟାନ୍ୟ ଅନ୍ୟାନ୍ୟ ଯେଉଁ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ ଯୋଜନା ଅଛି ଯୋଜନା କରିଛନ୍ତି, ମୂଳାମୂଳା ଯୋଜନା ଅଛି, କୋଉଠି ନା କୋଉଠି ଯୋଜନାକୁ ରୂପାୟନ କରିବାରେ ସରକାରୀ ଅଧିକାରୀ ମାନେ ରହିଲେ ସ୍ତରରେ ଭୁଲଭାଲ କରୁଛନ୍ତି ବା କିଛି ନିରବ ରହୁଛନ୍ତି ବୋଲି ଅସୁବିଧା ହଉଛି କି? ଆମେ ଯେତେବେଳେ ଯାଇ ସେଠି ପହଞ୍ଚିଥିଲୁ ସେ ଆମକୁ ଗୋଟେ କଥା କହିଥିଲେ କି ଆସିଥିଲେ ତହସିଲ ତରଫରୁ ଆସି 2500 ଦିଆଯାଇଥିଲା, ଆରଆଇ 500 ଟଙ୍କା ଦେଇଥିଲେ, ଏଭଳି ଭାବରେ କହିଥିଲେ। ଆଉ କିଛି ଆପଣଙ୍କୁ ହେଲ୍ପ ଦିଆଯାଇଛି ନା କି ଦିଆଯାଇଛି ନା କି? ସେ ଆମକୁ ବି ଏକଥା କିଛି ବି କହିନଥିଲେ କି ଆମକୁ ମେଡିକାଲ ଟ୍ରିଟମେଣ୍ଟ ଆସିକି ରଶ୍ମି ରଞ୍ଜନ ସାର ଆସି କରିଛନ୍ତି କି ଆଗକୁ ଆସି କରିବେ ବୋଲି, ଏଭଳି କଥା ଆମକୁ କିଛି କହିନାହାନ୍ତି। ବାସ୍ ଆମକୁ ଗୋଟେ କଥା କହିଥିଲେ, ଗଣମାଧ୍ୟମର ଭାଇମାନେ ଆସିକି ଆମକୁ ଯାହା ହେଲ୍ପ କରିଛନ୍ତି ତାଙ୍କ ପରେ ତମେ ଫାଷ୍ଟ ଯିଏ କି ସ୍ୱେଚ୍ଛାସେବୀ ସଂଗଠନ ଆମ ପାଖକୁ ଆସିଛ, କିନ୍ତୁ ରଶ୍ମି ରଞ୍ଜନ ସାରଙ୍କ କଥା ସେ କେବେ ବି ଉଠେଇ ନଥିଲେ, ଯେହେତୁ ସେ ସେବାଟା ଆମେ କାଲି ହିଁ କରିକି ଆସିଛୁ। ନିଶ୍ଚିନ୍ତ କୋଉଠି ନାହିଁ, କୌଣସି ତାଙ୍କର ଉନ୍ନତ ଚିକିତ୍ସାର ଆବଶ୍ୟକ ଅଛି, ହୁଏତ ଚିକିତ୍ସା ହେଇପାରେ, ତାହେଲେ ଏଇ ଯୋଉ ଅଭାବୀ ପରିବାର ଅଛି ତାଙ୍କ ଯୋଉ ମାଆକୁ ଦୃଷ୍ଟି ଶକ୍ତି ହରିଛନ୍ତି, ତାହେଲେ ସେ ନିଶ୍ଚିତ ଦୁନିଆ ଦେଖିପାରିବେ ଏବଂ ତାଙ୍କ ପରିବାରକୁ ଯଦି ଆର୍ଥିକ ସହାୟତା ଦିଆଯାଇପାରେ ତାହେଲେ ସେ ପିଲାମାନେ ପାଠ ବି ପଢିପାରିବେ ଏବଂ ଅଣ୍ଟା ସଳଖେ ଠିଆ ହେଇପାରିବେ। ନିହାତି, ଯେମିତି କୃତିବାସ କହୁଛନ୍ତି ବର୍ତ୍ତମାନ ସମୟରେ ତାଙ୍କ ପାଖକୁ ସାହାଯ୍ୟ ସୁବିଧା ଯାହା ହାତ ବଢ଼ାଯାଉଛି ଏବଂ ଆଗକୁ ମଧ୍ୟ ଆଶା ରହିବ ନିହାତି ଭାବରେ, ଯେଉଁ ପରିବାରଟି ଦୁଃଖ କଷ୍ଟରେ ରହୁଛି ଆଗକୁ ତାଙ୍କ ସ୍ଥିତିରେ ସୁଧାର ଆସିବ। କିଛି ସ୍ଥାନୀୟ ଲୋକମାନେ ସେଠି ମଧ୍ୟ ଅଛନ୍ତି, ସେମାନଙ୍କୁ ଟିକେ ପ୍ରତିକ୍ରିୟା ନେବେ ବାବଦରେ। ନିଶ୍ଚିନ୍ତ ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆପଣ ଯେତେବେଳେ ଘଟଣା ଶୁଣିଲେ ଶିଳପୋଖରୀ ଗାଁରେ ଯୋଉ ଚାରିପାଣି କୁଟୁମ୍ବ, ମା ଅନ୍ଧୁଣୀ, ବାପା ଛାତିରୁ ପଡି ତାଙ୍କର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଉପରେ 13 ବର୍ଷର ପିଲା ହିଁ ତାଙ୍କ ପରିବାରର କାନ୍ଧ, ମାନେ ପରିବାରର ଦୁଃଖ ବା ପରିବାରର ବୋଝ କାନ୍ଧରେ। ଆପଣ ଯେତେବେଳେ ଗଣମାଧ୍ୟମରେ କାମ କରୁଛନ୍ତି, କ'ଣ କେମିତି ଦେଖିଥିଲେ ଏ ଘଟଣାକୁ? ଆଉ ପ୍ରଶାସନର ଯେଉଁ ଭୂମିକା, ପ୍ରଶାସନ ଠିକ୍ ଭାବରେ ତୁଲାଉଛି ନା ନାହିଁ? କାରଣ ସରକାରଙ୍କ ବହୁ ଯୋଜନା ଅଛି, ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ରୂପାୟନ କରାଯାଉନି, ଯାହାଫଳରେ ଏ ପରିବାର ପାଖରେ ଯୋଜନା ପହଞ୍ଚିପାରୁନି। ସେମାନଙ୍କୁ ଖାଲି ରାସନ କାର୍ଡ ଛାଡ଼ିଦେଲା ପରେ ବା ଚାଉଳ କିଛି ଛାଡ଼ିଦେଲା ପରେ ଆଉ କୌଣସି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାଫଳରେ ସେ ପରିବାର ମାନେ ମୁଠିଏ ଖାଇଲେ ଗୋଟେ ଉପାସ ରହୁଛନ୍ତି ବା ଗାଁ ଲୋକଙ୍କର ମାନେ ହାତ ଟେକାକୁ ସେ ବଞ୍ଚିକି ରହିଛନ୍ତି। ଆମେ ସରକାର ତ ଯୋଜନା କରୁଛନ୍ତି, କୋଉଠି ନା କୋଉଠି ଯୋଉ ବ୍ଲକ ସ୍ତରରେ ହଉ କିମ୍ବା ଜିଲ୍ଲା ସ୍ତରରେ ହଉ ଯୋଜନା ବାଟବଣା ହଉଛି କି? ଦେଖନ୍ତୁ, ରାଜନଗର ବ୍ଲକ ଭିତରଡ଼ ପଞ୍ଚାୟତର ଶିଳପୋଖରୀ ଗାଁର ଗିରେନ ବୈଦ୍ୟ ଏବଂ ତାଙ୍କ ସ୍ତ୍ରୀ ରୀନା ରାଣୀ ବୈଦ୍ୟ ପ୍ରକୃତରେ ଏକ ଦୁଃଖୀ ପରିବାର। କାରଣ ସେ ପରିବାର 4 ଜଣ ସମୟରେ ଗିରେନଙ୍କ 2 ପୁଅ ଏବଂ ତାଙ୍କ ସ୍ତ୍ରୀ, ଗିରେନଙ୍କ ସ୍ତ୍ରୀଙ୍କର ଦେହ ଆସ୍ତେ ଆସ୍ତେ ତାଙ୍କ ଆଖି ଖରାପ ହେବାକୁ ଲାଗିଲା। ସେ ତାକୁ ଯେତେବେଳେ କଟକ ମେଡିକାଲ ନେଲା ପରେ ଜାଣିଲେ ଯେ ତାଙ୍କ ଆଖି ଯେଉଁ ପରିମାଣ ଅବସ୍ଥାରେ ଅଛି ତାକୁ ଚିକିତ୍ସା କରିବା ପାଇଁ ଅଧିକ ଅର୍ଥ ଆବଶ୍ୟକ, ଯାହା ତାଙ୍କ ପାଖରେ ନଥିଲା, ଯେଉଁ ପାଇଁ ସେ ବାହାରକୁ ଚାଲିଗଲେ। ଅନ୍ୟ ରାଜ୍ୟରେ କାମ କଲାବେଳେ ସେ ଦୁଃଖର କଥା, ଯେତେବେଳେ 6 ତାଲାରୁ ପଡ଼ିଗଲେ ତାଙ୍କ ମେରୁଦଣ୍ଡ ସହିତ ପୁରା ଏତେ ଜୋର ଆଘାତପ୍ରାପ୍ତ ହେଲେ ଯେ ଯାହା ମରୁ ବଞ୍ଚିଯାଇଛନ୍ତି, ତାଙ୍କ ଜୀବନ ସିନା ବଞ୍ଚିଗଲା, ସବୁଦିନ ପାଇଁ ପଙ୍ଗୁ ହେଇଗଲେ, କିନ୍ତୁ ଯେତେବେଳେ ଘରକୁ ଫେରିଲେ ସମ୍ପୂର୍ଣ୍ଣ ପଙ୍ଗୁ। ଅପରପକ୍ଷରେ ଯେତେବେଳେ ଘରେ ପହଞ୍ଚିଲେ ତାଙ୍କ ସ୍ତ୍ରୀ ସମ୍ପୂର୍ଣ୍ଣ ଅନ୍ଧ ହେଇଯାଇଛନ୍ତି, ଅନ୍ଧୁଣୀ ସ୍ତ୍ରୀ ଏବଂ ନିଜେ ପଙ୍ଗୁ ହେଇଯାଇଥିଲା ବେଳେ କିଭଳି ଭାବରେ ପରିବାର ଚଳେଇ ଚିନ୍ତାରେ ଥିଲାବେଳେ ତାଙ୍କ 13 ବର୍ଷର ପୁଅ ବର୍ତ୍ତମାନ ଉଭୟ ମାଆ ବାପା ମାଆଙ୍କର ସେବା କରୁଛି ଏବଂ ତାଙ୍କୁ ଗାଧୋଇ ଦେବାଠୁ ଆରମ୍ଭ କରି ତାଙ୍କ ସମ୍ପୂର୍ଣ୍ଣ କାମ ସରିବା ପରେ ପାଖରେ ମଧ୍ୟ ଅନ୍ୟ ଲୋକଙ୍କର ଛୋଟମୋଟ କାମଧନ୍ଦା କରି ବର୍ତ୍ତମାନ ପରିବାର ଚଳାଉଛି। ଏଭଳି ପରିସ୍ଥିତି ଭିତରେ ତେଣୁ ସରକାରୀ ବିଭିନ୍ନ କେନ୍ଦ୍ର ଓ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ମାଳମାଳ ଯୋଜନା ରହିଛି, ଯୋଜନା ରୂପାୟନ କରିବ କିଏ? ତେଣୁ କୋଉଠି ନା କୋଉଠି ପ୍ରଶାସନ ଏ ପାଇଁ ଖାମଖିଆଲି ହେଇଥାଏ ଏବଂ ଖାମଖିଆଲି ଢଙ୍ଗରେ ପ୍ରଶାସନିକ ବ୍ୟବସ୍ଥା ଚାଲିଥିବାରୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସେମାନେ ଯାଇଛନ୍ତି। କିଛି ପରିମାଣରେ ବର୍ତ୍ତମାନ ତାଙ୍କୁ ତହସିଲଦାରଙ୍କ ତରଫରୁ ଯାହା ସାହାଯ୍ୟ ଦିଆଯାଇଛି ଏପର୍ଯ୍ୟନ୍ତ ସେମାନେ ଭିନ୍ନକ୍ଷମ ଭତ୍ତା ପାଇନାହାନ୍ତି ଏବଂ ପଲ୍ଲୀରେ ପ୍ରଶାସନ ହଉଛି, ପ୍ରଶାସନ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚିବ, କିନ୍ତୁ ବାସ୍ତବରେ ଯୋଉ ପଲ୍ଲୀର ପ୍ରଶାସନ ପ୍ରହସନ ନା କାର୍ଯ୍ୟକାରୀ ଠିକ୍ ଭାବରେ ହଉଛି? ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଯୋଉ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ରାଜନଗର ବ୍ଲକରେ ହେଇଥିଲା, ଦୁର୍ଭାଗ୍ୟର ବିଷୟ ଗିରେନ ବୈଦ୍ୟ ବହୁ କଷ୍ଟରେ, ବହୁତ ତାଙ୍କ ପାଖରେ ପଇସା ନଥିଲା ବେଳେ ତାଙ୍କ ଜଣେ ସ୍ୱେଚ୍ଛାସେବୀ ସହାୟତାରେ ସେଠିକି ଆସିଥିଲେ, କିନ୍ତୁ ତାଙ୍କୁ ଭତ୍ତା ତ ଦୂରର କଥା, ଭିନ୍ନକ୍ଷମ ସାର୍ଟିଫିକେଟ୍ଟିଏ କରେଇ ଦିଆଗଲା ନାହିଁ। ସେ ନିଜେ ଯେ କାନ୍ଦିକିରି କହୁଥିଲେ ଯେ ମୁଁ ଆପ୍ଲାଏ ଦରଖାସ୍ତ କରିପାରିବି ନାହିଁ, ଅନଲାଇନ୍ ଦରଖାସ୍ତ କରିବାକୁ ହେଲେ ତାଙ୍କ ପାଖରେ ପଇସା ନାହିଁ, ନିଜେ ଯିବା ପାଇଁ ବ୍ୟବସ୍ଥା ନାହିଁ। ଏଭଳି ପରିସ୍ଥିତିରେ ସେ ଯେତେବେଳେ ବ୍ଲକକୁ ଆସିଥିଲେ, ସେଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଦୀର୍ଘ ସମୟ ରହିଲା ପରେ ମଧ୍ୟ ତାଙ୍କୁ ସାର୍ଟିଫିକେଟ୍ଟେ ମିଳିଲା ନାହିଁ। ଏହା ହେଉଛି ପ୍ରଶାସନିକ ବ୍ୟବସ୍ଥା। ଏ ଯୋଉ ପଲ୍ଲୀର ପ୍ରଶାସନ, ଏଟା କ'ଣ ପ୍ରହସନ? କାରଣ ଯେତେବେଳେ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବ, ଗାଁରେ ପହଞ୍ଚିବ, ସରକାର କହୁଛନ୍ତି ବା ଯୋଉ ବ୍ୟବସ୍ଥା ରହିଛି, କିନ୍ତୁ ବାସ୍ତବରେ ଏଇ ଯୋଉ ପରିବାର, ଏଇ ପରିବାର ପାଖରେ ନା ପ୍ରଶାସନ ପହଞ୍ଚିଛି ନା ସରକାର, ଯୋଉ ରାଜନେତା ଯୋଉ କଥା କହିଲେ ସେମାନେ ପହଞ୍ଚୁଛନ୍ତି, ଆମର କିଛି ପହଞ୍ଚି ପାରୁନି, ଖାଲି ଚାଉଳ ଖଣ୍ଡେକୁ ଛାଡ଼ିଦେଲେ ତାଙ୍କ ପାଖରେ ଆଉ କିଛି ନାହିଁ। ତାହେଲେ ଆପଣ ଏଇ ପଲ୍ଲୀର ପ୍ରଶାସନ କାହା ପାଇଁ? ପଲ୍ଲୀରେ ପ୍ରଶାସନ କେବଳ ବଢିଆ କାନକୁ ଭଲ ଶୁଭୁଛି,
বাস্তবিক পল্লীরে প্রশাসন প্রশাসন যে পল্লীকে যাচ্ছি এয়া মু ভাবুছি সেতিক পরিমাণে যে পরিমাণে প্রচার হচ্ছে তার বাস্তবিকতা বহুত খারাপ। কারণ যদি প্রকৃতরে পল্লীকে যাওতা প্রশাসন সাধারণ লোকটির পাখর দুঃখ বুঝুতা তাহলে এভাবে গিরেন প্রতিক্রিয়ায় যেমন আমি শুণুছে নিহতি ব্যবস্থা গোটে রয়েছে কিন্তু অব্যবস্থা ঘেরের অনেক লোক বর্তমান সময় রুচান যেমিতি এক জ্বলন্ত উদাহরণ সামনা আসুচি রাজনগর এক ছোট পিলা যে কি যা মুন্ডে পুরা পরিবার বোঝ রয়েছে আশা রাখবা আগামী দিনের তা পরিস্থিতি সুধুরে আ সহ পিলাটি পাঠ পড়বার যেমন কোণী অসুবিধা নহ। ধন্যবাদ কৃতিবাস আপনার সমস্ত আলোচনা পাই রাজনগর প্রতিনিধি কৃষ্ণ প্রধান যে কি এ সম্পর্কে অধিক আলোচনা করতে।